ଅଛି ସେଇଟା ବି ଆମେ ଜାଣିବା ହେଲା। ସେଟା ଲାଷ୍ଟ ମୁଁ ତମକୁ ପଚାରିବି ତମେ କହିବ ମୁଁ କିସ ଶିଖିଲି ହେଲା। ତାହେଲେ ଗପଟା ଷ୍ଟାର୍ଟ କରିବି। ଆମେ ମାଙ୍କଡ଼ ଆଉ କୁମ୍ଭୀର କଥା ଜାଣିଛ? କୁମ୍ଭୀର କେଇଠି ରୁହେ? ପାଣିରେ। ଆଉ ମାଙ୍କଡ଼ ଗଛରେ। ହଉ ତାଙ୍କର ଗୋଟେ ଗପ ଅଛି ହେଲା ଆମେ ଶୁଣିବା। ତାହେଲେ ଗୋଟେ ଆମର ହେଲା ମାଙ୍କଡ଼ଟା ଥିଲା ହେଲା। ସେଇ ଜଙ୍ଗଲରେ ଗୋଟେ ଜାମୁକୋଳି ଗଛ ବି ଥିଲା ହେଲା। ତାହେଲେ ସେଇଠି ଗୋଟେ କୁମ୍ଭୀରଟା ସେଇ ପାଣିରେ ରହୁଥିଲା। ସେଇ ପାଖରେ ଗୋଟେ ଥିଲା ନଦୀ। ମାଙ୍କଡ଼ କଣ କଲା ନା ସେ ଜାମୁକୋଳି ଖାଇତେ ଯାଏ ଡେଲି। ସେ ଜାମୁକୋଳି ଖାଉଥିଲା। କୁମ୍ଭୀର ଗୋଟେ ଦିନେ ଦେଖିଲା ଯେ ମାଙ୍କଡ଼ଟା ସେଠି ଜାମୁକୋଳି ଖାଉଛି ଦେଇକି ସେ ତା ପାଖକୁ ଗଲା। ମାଙ୍କଡ଼ କହିଲା ତମେ ଜାମୁକୋଳି ଖାଇବ? ଦେଇକି ସେ ତ କୁମ୍ଭୀର କହିଲା ହଉ ମତେ ଦିଅ ମୁଁ ଖାଇବି। ଦେଇକି ମାଙ୍କଡ଼ ତାକୁ ଜାମୁକୋଳି ଗୋଟେ ଦେଲା। ଜାମୁକୋଳି ବହୁତ ମିଠା ହେଲା। ସେ ଜାମୁକୋଳିଟା ବହୁତ ମିଠା। ଯେତେବେଳେ ସେ କୁମ୍ଭୀର ଖାଇଲା ତାକୁ ବଢିଆ ଲାଗିଲା। ଦେଇକି ସେମାନେ ଡେଲି ମାଙ୍କଡ଼ ଯାଏ କୁମ୍ଭୀର ଆସେ ସେମାନେ ଜାମୁକୋଳି ମିଶିକି ଖାଆନ୍ତି। ଦି ଜଣ ବହୁତ ଭଲ ସାଙ୍ଗ ବି ହେଇଗଲେ। ତମ ମାନଙ୍କର ସାଙ୍ଗ ଅଛି ନା? ସେମିତି ମାଙ୍କଡ଼ ଆଉ କୁମ୍ଭୀର ବି ଦି ଜଣ ବହୁତ ଭଲ ସାଙ୍ଗ ହେଇଗଲେ ହେଲା। ତାପରେ ଦିନେ ମାମୁର ମାଙ୍କଡ଼ କହିଲା କୁମ୍ଭୀର ତ ସେ ବାହା ହେଇଥିବ ନା ତାର ଗୋଟେ ସ୍ତ୍ରୀ ଥିବ। ସେ କହିଲା ହଉ ତମେ ଜାମୁକୋଳି ନେଇଯାଅ ତମ ସ୍ତ୍ରୀଙ୍କୁ ଦବ। ସେ ସେମିତି ଜାମୁକୋଳି ଗୋଟେ ଠୁଙ୍ଗାରେ ଇଏ କରିଦେଇକି ତାଙ୍କ ପିଠିରେ କୁମ୍ଭୀର ପିଠିରେ ବସେଇ ଦେଲେ। ସେ ପାଣିରେ ଦେଇକି ଚାଲିଗଲେ। ତାଙ୍କ ସ୍ତ୍ରୀକୁ ନେଇକି ଦେଲେ। ତାପରେ ସେ ବି ଜାମୁକୋଳି ଖାଇଲେ। କହିଲେ ଆରେ ବା ଜାମୁକୋଳି ତ ବହୁତ ମିଠା। ତାହେଲେ ସେ ମାଙ୍କଡ଼ ତ ଡେଲି ଜାମୁକୋଳି ଖାଉଛି ତା କଲିଜାରେ କେତେ ମିଠା ହେଇଥିବ ନୁହେଁ କି? ସିଏ ବି ତ ବହୁତ ଥୋଡ଼ି ନା ଜାଣିଛନ୍ତି ସେ ଯେ ଆମର ଖାଇଲେ ଜାମୁକୋଳି କଲିଜା ମିଠା ହେଇଯାଏ ବୋଲି ସେ ଜାଣିଛନ୍ତି ନା? ଜାଣିନାହାନ୍ତି। ସେ କିନ୍ତୁ କଣ ଭାବିଲେ ନା ସେ ଡେଲି ଆମର ଜାମୁକୋଳି ଖାଉଛନ୍ତି ତାହେଲେ ତାଙ୍କ କଲିଜାରେ ବି ବହୁତ ମିଠା ହେଇଥିବ ହେଲା। ତାହେଲେ ସେ କଣ କହିଲେ ତାଙ୍କ ସ୍ୱାମୀଙ୍କୁ କହିଲେ ହେଲେ ତମେ ସେଇ ମାଙ୍କଡ଼କୁ ବାହାନା କରି ଆମ ଘରକୁ ନେଇ ଆସିବ ଆମେ ଆମକୁ ମାରିକି ତାଙ୍କ କଲିଜାଟାକୁ ଖାଇଦବା। ତାପରେ କୁମ୍ଭୀର କହିଲା ନା ନା ଆମେ ଦି ଜଣ ଭଲ ସାଙ୍ଗ ହେଇଯାଇଛେ ମୁଁ ତାଙ୍କୁ କଣ ମାରିପାରିବି? ତାଙ୍କ ସ୍ତ୍ରୀ ରାଗିଗଲେ କହିଲେ କଣ ହେଲା ତମେ ମୋ କଥା ଶୁଣିବନି? ସେମିତି ହବନି ତମେ ଯାଇକି ତମ ସାଙ୍ଗକୁ ଏଠିକି ନେଇକି ଆସିବ ଆମେ ତାକୁ ମାରିକି ଖାଇବା। କୁମ୍ଭୀର ଆଉ ବି କଣ କରିବ ସେ ତା ସ୍ତ୍ରୀ କଥା ମାନିଲା। ତା ପରଦିନ ସକାଳ ହେଲା ମାଙ୍କଡ଼ ଜାମୁକୋଳି ଖାଇତେ ଆସିଲା। କୁମ୍ଭୀର ବି ଗଲା। ତାପରେ ଦି ଜଣ ମିଶିକି ଜାମୁକୋଳି ଖାଇଲେ। ତାପରେ କୁମ୍ଭୀର କହିଲା ଆଉ ମାଙ୍କଡ଼ ଭାଇ ଆମର ଆଜି ମୋ ସ୍ତ୍ରୀ ପିଠାପଣା ସବୁ କରୁଛି ତମେ ଖାଇବ ଚାଲ ଆମ ଘରକୁ ମୁଁ ଆଜି ତମକୁ ବୁଲେଇ ନେଇଯିବି। ମାଙ୍କଡ଼ କହିଲା ମୁଁ ତ କାହିଁକି ଯାଇପାରିବିନି କେମିତି ଯିବି? କୁମ୍ଭୀର କହିଲା ଏଇଟା ଗୋଟେ କଥା ତମେ ମୋ ପିଠିରେ ବସ ମୁଁ ନେଇଯିବି। ତାପରେ ମାଙ୍କଡ଼ କହିଲା ହଉ ଠିକ ଅଛି ତାହେଲେ ଯଦି ଜଣେ ସାଙ୍ଗ ଡାକୁଛି ତାହେଲେ ତା ସହିତ ଗଲା। କହିଲା ମନା କରିବା କଥା ନୁହେଁ ତ ତା ସହିତ ଗଲା। ଦେଇକି ଯାଇ ଯେତେବେଳେ ମଝି ବାଟରେ କୁମ୍ଭୀର ପହଞ୍ଚିଗଲା ପାଣି ମଝାମଝି ସେତେବେଳେ ସେ କହିଲା ଆରେ ମାଙ୍କଡ଼ ଆଜି ମୋ ସ୍ତ୍ରୀ ତମକୁ ମାରିକି ତମ କଲିଜାକୁ ଖାଇବ। ମାଙ୍କଡ଼ ତ ପୁରା ଡରିଗଲା। କହିଲା ମୁଁ କଣ କରିବି ଅଧା ପାଣିକୁ ବି ପଳେଇ ଗଲାଣି ସେ ମାଙ୍କଡ଼ ତ ଫେରି ବି ପାରିବନି ପାଣିରେ ଡୁବିଯିବ। ସେ କଣ କରିବ? କହିଲା କଣ କରିବି ହେଲା ମରିବି କରିବି ତାକୁ ଦେଖିବା ଟିକେ ଚାଲାକି କରିଦବା ଆଉ ଦେଖିବା କେମିତି କାଳେ ବଞ୍ଚି ବୁଞ୍ଚା ଯିବି। ତାପରେ କୁମ୍ଭୀର ଭାଇ ତମେ ମତେ ଆଗୁଆ କହିଲନି ମୁଁ ତମ କଲିଜାଟା ବର୍ଷ କରୋନାରେ ଛାଡ଼ି ଦେଇ ଆସିଲି। ସିଏ ବି ଜାଣିନାହିଁ ହଁ ନା ତମେ ଛାଡ଼ି ଦେଇ ଆସିଲ। ତାପରେ କଣ କରିବା? ମାଙ୍କଡ଼ କହିଲା ତମେ ମତେ ଆଉ ଥରେ ନେଇଯାଅ ସେ ଗଛ ପାଖକୁ ମୁଁ ସେଇ ଗଛ କରୋନାରୁ ମୋ କଲିଜାଟା ନେଇ ଆସିବି ଆମେ ପଳେଇ ଆସିବା। ଦେଇକି କୁମ୍ଭୀର କହିଲା ହଉ ତାହେଲେ ଚାଲ ଆଉ। ଦେଇ ଦି ଜଣ ଫେର ଘୁରିକି ଗଲେ। ଯେତେବେଳେ ଗଛ ପାଖାପାଖି ପହଞ୍ଚି ଯାଇଛି ମାଙ୍କଡ଼ ଚୋଟିକି ନଥିଲା ମାରିଲା କେଡ଼ିକି ଗଛ ଉପରକୁ। ତାପରେ ସିଏ କହିଲା ଆରେ ମୂର୍ଖ କୁମ୍ଭୀର କଲିଜା କଣ ଗଛ କୋରଡ଼ରେ ଥାଏ? ସେଇଟା ତ ଆମ ଛାତି ପାଖରେ ଥାଏ। ତୁ ମୂର୍ଖ ଏତିକି ଜାଣିନୁ ଆଉ କଲିଜାଟା କିଏଠି ଥାଏ ବୋଲି? ତାପରେ ମନ ଦୁଃଖରେ କୁମ୍ଭୀର ଘରକୁ ଫେରି ଆସିଲା। ତାହେଲେ ଏଠି ଜାଣିଲ କଣ ଜାଣିଲ ତମେ? ଗପ ତ ଶୁଣିଲ କଣ ଜାଣିଲ? ତାହେଲେ ଯେତେବେଳେ କିଛି ବିପଦ ଆସିବ ସେତେବେଳେ ତମେ ଡରିବନି ହେଲା।